ଡେଲିସିୟସ୍ ଆଉ ତରକାରୀଟା କେମିତି ହେଇଛି? ପୁରା ଡେଲିସିୟସ୍ ଆଣ୍ଡ ଟେଷ୍ଟି ହେଇଛି। ଏମିତି ଇଚ୍ଛା ହେଉଛି ସେ ସବୁ ଦବୁ ଖାଇଦେବି କଡ଼େଇରୁ। ସବୁ ଖାଇଦେବୁ ଗୋଟେ କେଜିରୁ? 15 ମିନିଟ ଘୋଡ଼େଇ ଦେବା, ଛାଡ଼ିଦେବା ଫୁଟିବା ପାଇଁ ମିଡିୟମ ଫ୍ଲେମ୍ରେ। ଗୋଟେ କରୁଛି, ଏଇଟା ହେଉଛି ସାଲାଡ଼ ଯେଉଁଥିରେ କି ଆମର କଞ୍ଚା ଲଙ୍କା, ଲେମ୍ବୁ ଆଉ ଆମର କାକୁଡ଼ି, ଗାଜର, ପିଆଜ ଏସବୁ ପଡ଼ିଛି। ଆମେ ଯାଉଛୁ ବର୍ତ୍ତମାନ ଖାଇବୁ। ହାଏ ଫ୍ରେଣ୍ଡସ୍, ନମସ୍କାର, ୱେଲକମ୍ ଟୁ ଗୁନୁସ୍ ବ୍ଲଗିଂ ୱାର୍ଲ୍ଡ। ଆଜି ଗୋଟେ ମୁଁ ନୂଆ ରେସିପି ସେୟାର କରିବାକୁ ଯାଉଛି, ତା ନାଁ ହେଉଛି ଚିକେନ୍ ରେସିପି। ଆପଣ ପ୍ଲିଜ୍ ଦୟାକରି ଫାର୍ଷ୍ଟ ଟୁ ଲାଷ୍ଟ ଯାଏଁ ଦେଖିବେ, ଆଉ ମୋ ରୋଷେଇଟା ବହୁତ ଏନ୍ଜୟ କରିବେ, ଆଉ ନିଜେ ବି ଘରେ କରିକି ଖାଇବେ। ନିଜେ କରିକି ଖାଇବା ସହିତ ଆପଣ ଅନ୍ୟମାନଙ୍କୁ ବି ଖୁଆଇବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆମର ନୂଆ ରେସିପି, ତା ନାଁ ହେଉଛି ଇଜି ଚିକେନ୍ ରେସିପି। ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଚିକେନ୍ ରେସିପି। ଆମେ ଚିକେନ୍ ରେସିପି ପାଇଁ ନେଇଛୁ, ଏଇଟା ହେଉଛି ପିଆଜ। ପିଆଜ ମୁଁ 400 ଗ୍ରାମ ନେଇଛି, 400 ଗ୍ରାମ ନେଇଛି। ଆପଣ ଯେତିକି ଚିକେନ୍ ଆଣିବେ ଯେତିକି କ୍ୱାଣ୍ଟିଟି ଅନୁସାରେ ଆପଣ ନେଇପାରିବେ। ତା'ପରେ ନେଇଛି ରସୁଣ, ତା'ପରେ ଅଦା। ମୋତେ ଟିକିଏ ଅଧିକ ମସଲା ଭଲ ଲାଗେନି ତ ମୁଁ ସେଥିପାଇଁ କମ୍ କ୍ୱାଣ୍ଟିଟିରୁ ନେଇଛି। ଆପଣ ଯେତିକି ମସଲା ଖାଉଛନ୍ତି ଆପଣ ଚାହିଁଲେ ସେତିକି ମସଲା ନେଇପାରିବେ। ତା'ପରେ ନେଇଛି ତେଜପତ୍ର, ଏଇଟା ସବୁ ଗୋଟା ମସଲା, ପୁଣି ଅଛି ତା'ପରେ ବି ଆମର ଅଛି ଗୁଣ୍ଡ ମସଲା ମିଶାଇ ମୁଁ ଆଡ଼୍ କରିବି, ସେଇଟା ମୁଁ ଦେଖାଇବି। ଏଇଟା ନେଇଛି ତେଜପତ୍ର, ଦେଖନ୍ତୁ ଏଠି ତିନିଟା ମୁଁ ନେଇଛି ଗୁଜୁ, ସରି ଆମର ଡାଲଚିନି, ଏଠି ଗୁଜୁରାତି, ଏଇଟା ହେଉଛି ଜିରା, ଗୋଟା ଜିରା। ମୋତେ ଗୋଟା ଧନିଆ ମିଳିଲାନି, ନହେଲେ ମୁଁ ନେଇଥାନ୍ତି। ମୋତେ ଯେତିକି ମସଲା ମିଳିଲା, ଗୋଟା ମସଲା ମିଳିଲା, ମୁଁ ସେତିକିରେ କରୁଛି। ଏଇଟା ବହୁତ ସହଜ ଉପାୟରେ ମୁଁ ଶିଖାଇବାକୁ ଚାହୁଁଛି ଆପଣଙ୍କୁ। ଆପଣ ପ୍ଲିଜ୍ ଭିଡ଼ିଓକୁ ଅଧାରୁ ସ୍କିପ୍ ନ କରିକି ଆପଣ ଆମ ରେସିପି ଦେଖୁଥାନ୍ତୁ। ଚାଲନ୍ତୁ ଆମେ ଆଜି ଗୁଣ୍ଡ କରିବା, ସରି ଛେଚିବା ମସଲା। ଗୋଟେ ମୋତେ ଟିକିଏ ଶୀଳ ଆଉ ହେମଦସ୍ତାରେ ଛେଚା ଜିନିଷ ବହୁତ ଭଲ ଲାଗେ। ମୁଁ ଏଠି ନେଇଛି ରସୁଣ ଅଦା, ଦେଖନ୍ତୁ ରସୁଣ ଅଦା, ରସୁଣ ଅଦାକୁ ଆପଣ ବର୍ତ୍ତମାନ ଛେଚି, ଟିକିଏ ଅଳ୍ପ ଟିକିଏ ପିଆଜ ଆଡ଼୍ କରିପାରିବେ, ଦେଖନ୍ତୁ ପିଆଜ। ଅଳ୍ପ ଟିକିଏ ପିଆଜ ଆଡ଼୍ କରିକି ଆପଣ ଛେଚନ୍ତୁ। ଆମେ ବହୁତ ସହଜରେ ଆପଣଙ୍କୁ ଆପଣ ଯେଉଁ, ତାପରେ ଆମେ ଗୋଟା ମସଲା ଛେଚିବା, ଦେଖନ୍ତୁ ମୁଁ କ'ଣ ନେଇଛି, ଏଇଟା ଜିରା, ତାପରେ ଆମର ଡାଲଚିନି, ଦେଖନ୍ତୁ ଡାଲଚିନି, ତାପରେ ମୁଁ ନେଇଛି ଗୁଜୁରାତି, ଦେଖନ୍ତୁ ଗୁଜୁରାତି। ମୋତେ ଆଉ କିଛି ମସଲା ମିଳିଲାନି, ମୁଁ ବଜାରରୁ ଆଣିବାକୁ ମନ ପଡ଼ିଲାନି, ସେଥିପାଇଁ ଆମ ପାଖ ଦୋକାନରେ ଯାହା ଥିଲା ବି ସେଇ ମସଲା ମୁଁ ଆଣିକି ପ୍ରିପେରେସନ୍ କରୁଛି। ଏଇଟା ବର୍ତ୍ତମାନ ମୁଁ ଛେଚିଲି। ମୁଁ ଏଠାରେ 1 kg ଚିକେନ୍ ନେଇଛି, ଦେଖନ୍ତୁ। ତା ଦ୍ୱାରା ଆମେ ମ୍ୟାରିନେଟେଡ଼୍ ପ୍ରଥମେ କରିବା, ତାକୁ ମ୍ୟାରିନେଟେଡ଼୍ କରିବା ପାଇଁ ପ୍ରଥମେ ଆମେ ଆଡ଼୍ କରିବା ସୋରିଷ ତେଲ, ଦେଖନ୍ତୁ 1 spoon ସୋରିଷ ତେଲ ନେବେ। ତାପରେ ଆମେ ଯେଉଁ ଅଦା ରସୁଣ ପେଷ୍ଟ କରିକି ରଖିଥିଲେ, ଦେଖନ୍ତୁ ଅଦା ରସୁଣ ପେଷ୍ଟ ଆଡ଼୍ କରିବେ। ମୁଁ ଏଠି ଯେଉଁ ମସଲା ଯେଉଁ ଆମର ଛେଚିକି ରଖିଥିଲି, ଦେଖନ୍ତୁ ଛେଚିକି ରଖିଥିଲି ଗୋଟା ମସଲା ଆମର ଜିରା ଗୁଜୁରାତି ଆଉ ଡାଲଚିନି, ଏଇଟା ଦେଖନ୍ତୁ ମୁଁ ଆଡ଼୍ କରୁଛି। ତାପରେ ଆଡ଼୍ କରିବା ହଳଦୀ 2 spoon, ତାପରେ ଆମେ ଗୋଟେ ଫଳ ଲେମ୍ବୁ ଚୁପୁଡ଼ି ଦେବା, ଦେଖନ୍ତୁ ୟାକୁ ଆମେ 15-30 minutes କି 20-30 minutes ପର୍ଯ୍ୟନ୍ତ ମ୍ୟାରିନେଟେଡ଼୍ କରିବାକୁ ଛାଡ଼ିଦେବା। ତା ଦେହରେ ଆଡ଼୍ କରିବା, ମୁଁ ଗୋଟେ କଥା ଭୁଲି ଯାଇଥିଲି, ଏଠାରେ ଆଡ଼୍ କରିବାର ମିଟ୍ ମସଲା
ଏଇଟା ହେଉଛି କରିଆଣ୍ଡର ପାଉଡ଼ର ମାନେ ଧନିଆ ଗୁଣ୍ଡ। ତା ଦେହରେ ଶେଷରେ ଆଡ଼ କରିବା ଲୁଣ। ଲୁଣ ଦେଖନ୍ତୁ ମୋର ଲୁଣ ପକାଇବାକୁ ମନ ନଥିଲା ସେଥିପାଇଁ ମୁଁ ଶେଷରେ ଆଡ଼ କଲି। ପୁଣି ଆଉ ଥରେ ତାକୁ ଭଲରେ ଗୋଳେଇ ଦେବା। ଇଏ ଆମର ବର୍ତ୍ତମାନ ମ୍ୟାରିନେଟେଡ଼ ହୋଇଯାଇଛି। ୟାକୁ ବର୍ତ୍ତମାନ ଅଧ ଘଣ୍ଟା ପାଇଁ ଆମେ ଛାଡ଼ିଦେବା ସେମିତି। ତାପରେ ମୁଁ ଆଳୁ କାଟିଲି। ଦେଖନ୍ତୁ ଆଳୁ ଆଳୁ ଏ ପିସ୍ରେ ଆପଣ କାଟିପାରିବେ। ଆପଣ ଯେତିକି ଆଳୁ ଖାଉଛନ୍ତି ଆପଣ ସେତିକି ପରିମାଣର ଆଳୁ ନେବେ। ମୁଁ ଟମାଟୋ ଗୋଟେ ଟମାଟୋ ଏଠି କାଟିକି ରଖିଛି। ଚାଲନ୍ତୁ ଆଳୁକୁ ଆମେ ପ୍ରଥମେ ଭାଜିବା। ଆପଣ ଯେତେବେଳେ ବି ଆମିଷ ତରକାରୀ କରୁଛନ୍ତି ସବୁବେଳେ ସୋରିଷ ତେଲ ହିଁ ନେବେ। ଆମର ଆଳୁ ଟିକେ ଟିକେ ଭାଜି ହେଇଗଲାଣି, ତାକୁ ବର୍ତ୍ତମାନ କାଢ଼ିଦେବା। ଆପଣ ଯେତେବେଳେ ବି ଆଇଁଷ ତରକାରୀ କରୁଛନ୍ତି, ମାଛ ହଉ ଚିକେନ୍ ହଉ କଙ୍କଡ଼ା ହଉ ଯାହା ହଉ, ସୋରିଷ ତେଲରେ ଆପଣ ସବୁବେଳେ ରୋଷେଇ କରିବେ। ରିଫାଇନ୍ ତେଲ ନେବେନି, କାରଣ ରିଫାଇନ୍ ତେଲରେ ତ ଟେଷ୍ଟ ଲାଗିବନି। ଆମର ଏତକ ତେଲ ବଳିଛି, ସେଇ ତେଲରେ ଆମେ ରୋଷେଇ କରିବା। ଦେଖନ୍ତୁ ସେଇଟା 1 kg ଚିକେନ୍ ପାଇଁ ସଫିସିଏଣ୍ଟ ହେବ। ବେଶୀ ତେଲ ବି ଖାଇବା କଥା ନୁହଁ, ଡକ୍ଟରମାନେ ମନା କରୁଛନ୍ତି। ଆପଣ ଅଳ୍ପ ତେଲ ବ୍ୟବହାର କରିବେ ଆଉ ଟେଷ୍ଟ କରିବାକୁ ପଡ଼ିବ ସବୁବେଳେ। ଆପଣ ପ୍ରଥମେ ଜିରା ଟିକେ ଫୁଟେଇବେ। ଦେଖନ୍ତୁ ଜିରା ଜିରାଟା ଭଲକି ଫୁଟିଗଲା ପରେ ଆପଣ ଆଡ଼ କରିବେ ତେଜପତ୍ର। ଦେଖନ୍ତୁ ତେଜପତ୍ର ପଡ଼ିଲା। ତାପରେ ମିଶାଇବେ ଡାଲଚିନି, ଗୋଟା ଡାଲଚିନି ଦେଖନ୍ତୁ। ତାପରେ ମିଶାଇବେ ଗୋଟା ତେଜରାତି, ଏଇଟା ଦେଖନ୍ତୁ ତେଜରାତି, ଏ ସରି ଆମର ଗୁଜୁରାତି ଦେଖନ୍ତୁ। ଏଇଟା ଭଲସେ ହେଇଗଲା ପରେ ଆପଣ ଆଡ଼ କରିବେ ପିଆଜ। ଦେଖନ୍ତୁ ପିଆଜ ନାଲି ପଡ଼ିଲା ପର୍ଯ୍ୟନ୍ତ ଆପଣ ତାକୁ ଭାଜିବେ। ହାଲକା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆପଣ ତାକୁ ଭାଜିଥାନ୍ତୁ। ପିଆଜ ଶୀଘ୍ର ବ୍ରାଉନ୍ କଲର୍ ହେବା ପାଇଁ ଆପଣ ଗୋଟେ ଜିନିଷ ଆଡ଼୍ କରିପାରିବେ, ତା ନାଁ ହେଉଛି ଲୁଣ। ଟିକିଏ ହାଲକା ଲୁଣ ପକାଇଦେଲେ ପିଆଜଟା ଆମର ଶୀଘ୍ର ହୋଇଯିବ। ତାପରେ ଆମେ ଆଡ଼୍ କରିବା ଲଙ୍କା ଗୁଣ୍ଡ। ଆପଣ ଯେତିକି ପରିମାଣରେ ରାଗ ଖାଉଛନ୍ତି ସେତିକି ପରିମାଣରେ ଆଡ଼୍ କରିପାରିବେ। ମୁଁ ଗୋଟେ କମ୍ ରାଗ ଖାଏ ସେଥିପାଇଁ ଟିକେ କମ୍ ଆଡ଼୍ ତାପରେ ଆମେ ଆଡ଼୍ କରିବା ଟମାଟୋ। ଦେଖନ୍ତୁ ଆମେ ଟମାଟୋକୁ ଏମିତି ମେଲ୍ଟ ହେଲା ପର୍ଯ୍ୟନ୍ତ କଷିବା। ଦେଖନ୍ତୁ ଟମାଟୋ ବର୍ତ୍ତମାନ ମେଲ୍ଟ ହେଇଆସୁଛି ଟିକେ ଟିକେ। ତାପରେ ଆମେ ମ୍ୟାରିନେଟେଡ଼୍ ହୋଇଥିବା ଚିକେନ୍କୁ ଆଣିକି ପକାଇବା ଏଥିରେ। ଦେଖନ୍ତୁ
आमर तो आगु हलदी पड़ी जाए मैरिनेटेड होगा बेले तापर अल्प परिमाण में हलदी टिके पकेबा तापर ऐड करवा लुण लुण आम आगर टी पड़ी आप देखि कि चिकेन करी कला बेले लुण पकेबे मीट मसला बड़ी थी ऐड करेंगे धनिया गुंड तापर आम 10 मिनट या कसवा ताको टिके घोड़ी घोड़े दे कि कसिबा शीघ्र हो पारे शीघ्र होते आम गोटे घोड़ी घोड़े कि कसिबा एमती आम आपको लो फ्लेम दे कि 10 मिनट छाड़ दबा तो 5 रु 10 मिनट छाड़ दबा तापर पुणी ढांकुणी खोल कसिबा तापर आम आड कर आलु आम जो भाजिक आलु रखी थे सैटा आड कर भल कि गोल पुणी टी कसीगला पर्यटन दस दस रु 15 मिनट पुणी छाड़देवे लो फ्लेम आमर 10 मिनट हो गला पुणी आम कसवा एमती आप कसी चलते जो पर्यटन एम सैड्रु जो सैड अच्छे रखू सैड्रु तेल न छाड़ जामी कसी चलते मसलार बर्तमान आमर घोड़े आम घोड़ी काढ़ देखु मसलार तेल छाड़गला सैड देखा आप देख मसला तेल छाड़ी एम आड कर पा गोटे कथ मन रखि था सब गरम पा ही देवे गरम पाटा तरकारी की शीघ्र हो सहित तो टेस्ट ही भल लगे थंडा पा आद दे देखु पा गरम कर रखी एटा गरम पा देखु आलु बर्तमान टे सीझी देखु चिकेन भी सीझी बारण तेणु आम 15 मिनट घोड़े दबा छाड़ दबा फुटिया मीडियम फ्लेम रे आपण मन पसंद रे पानी आड करें गरम पानी आपण जी जो मैंने अल्प झोल जहाँ दरकार खाला बेले कम पानी आड करेंगे आ जो मानक अधिक झोल दरकार से मैंने अधिक झोल ही आड करेंगे अधिक पा ही आड करेंगे ताको चल आम घोड़े दवा पुणी 10 रु 15 मिनट पर्यंत फुटाप मीडियम फ्लेम छाड़ दवा वर्तमान 15 मिनट ऊपर हो जाए तरकारी फुटबार आम ए घोड़ी खोल तरकारी हो जाए वर्तमान देखु या कलर टा बहुत बढ़िया आसी देखु
बहुत यम्मी देखा जाऊँ आ बहुत ग्रेवी है मसलाटा देखते तापर आम आड करवा गरम मसला गरम मसला आड कर सर आम तरकारी की ओल्लद आ चलो आम भात कि रुटी रे हो आम गरम गरम उठला बेले खाइबा बहुत टेस्ट लगे मैंने खाई जा देखु यहाँ हूँ आम राइस एटा चिकन करी यहाँ शाग मुझे करा हूँ सालाड जो थे कि आम कंचा लंका लेंबू आमर काकुड़ी गाजर पियाज ये सब पड़ी आम जाऊ बर्तमान खाइबू देखु खुशी खाऊ देखु खुशी खुशी नंडा होता जो टोपी पिंजी नंडा मुझे देखेबू हाँ बढ़िया देखा बहुत ब्यूटी क्वीन पूरा लेडी डॉन ना खुशी आ तरकारीटा केमती पूरा डेलीशियस एंड टेस्टी है एंथे इच्छा जे सब दग खाई कड़े सब खाइद गोटे के जी रूप खाइद ओके आबू लोक कहीदे तमे होजी खाइबा दरकारी मु तम पाक पठेबी हाँ जदि न पठे पड़े तो तुम तो भिडर देखीदेव करदेव है मुझे खाई तुम से खाइब आ लाइक सेयर कमेंट आ सब्सक्राइब करने को टोटाल भूल मुझे मत पूरा टेस्टी लगुच तुम्हें भी सेम कर खाओ आप देखिले ना मो रोसा केमी लगे आप प्लीज कमेंट मध्यम जनइबे आप बहुत परिमाण देखुना कमेंट दौना लाइक केत मैंने देखुं वीडियो बट लाइक दौना अरे लाइक करिया कि पैसा पड़ोनि यहाँ हूँ फ्री ऑफ कॉस्ट आपण प्लीज दयाक देखिए लाइक करेंगे शेयर करेंगे कमेंट करेंगे और आम को आग को जीवाई नुआ रास्ता देखिए आपण मन जी आम जब ब्लॉग करने भितर कौन सी त्रुटि रोचे आप प्लीज कमेंट मध्यम जनातु आम निजर भूल को भी सुधार प्रस्तुत अच्छु कारण सबकि मानने के जाणी ना सब जिनस समस्ते सबुति एक्सपर्ट ना समस्त किसी मनीष मात्र ही भूल कि समस्त त्रुटि रोचे से प्लीज आमको उत्साहित करूँ आमको डीमोटिवेट आद कर किसी त्रुटि रोचे प्लीज आप वीडियो माध्यम आप कमेंट माध्यम जनइबे आम रोचु बाय देखा हे नेक्स्ट वीडियो रे।